ସାଙ୍ଗ ମାନେ ଆଜି ଆମେ ଯାଉଛୁ ବାରିପଦାକୁ। ମୁଁ ଆଉ ମୋ ସହିତ ଯେମିତି ଶିବୁ କାକା ବାରିପଦାକୁ ଯିବାର କାରଣ ହେଉଛି ଆମେ ଆଜି ଯାଉଛୁ ଶିବୁ କାକାଙ୍କର ଫାର୍ମ ହାଉସକୁ। ଆଉ ସେଇଠି ଗୋଟେ ତାଙ୍କ ରୁମ୍ରେ ଅଛି, ଫାର୍ମ ହାଉସର ରୁମ୍ରେ ଗୋଟେ ଗ୍ୟାସ୍ ଟାଙ୍କି ଅଛି, ଗ୍ୟାସ୍ ସିଲିଣ୍ଡରକୁ ଆଣିବୁ। ଆଉ ଗୋଟେ ସିଲିଂ ଫ୍ୟାନ୍ ଅଛି, ସେଇଟା ନେଇକି ଘରକୁ ଆସିବୁ। ବାରିପଦାର ଫେଭରେଟ୍ ଖାଦ୍ୟ ହେଉଛି ମାଂସ ମିଳିତ। ଆମେ ଶ୍ରାବଣ ମାସ ଚାଲିଛି, ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ଆମେ ସେ ମାଂସ ମୁଢ଼ି ଖାଇବୁନି, ଖାଲି ଯାଇକି ଫାର୍ମ ହାଉସକୁ ଯିବୁ ଆଉ କିଛି ଜଳଖିଆ ଖାଇକି ପଳେଇ ଆସିବୁ। ଚାଲନ୍ତୁ ଆମ ସହିତ, ଆମେ ଯାଉଛୁ ବାରିପଦାକୁ ପହଞ୍ଚିଲା ପରେ ଦେଖିବୁ ଆମ ସହିତ। ନମସ୍ତେ ଓଡ଼ିଶା, ନମସ୍ତେ ମୟୂରଭଞ୍ଜ, ନମସ୍ତେ ବାରିପଦା। ଆଜି ଆମେ ଯାଉଛୁ ବାରିପଦା ଆଉ ଚାଲନ୍ତୁ ଆମ ସହିତ ବାରିପଦାକୁ। ବାରିପଦାର କିଛି ଅଂଶ ଆମେ ଆପଣଙ୍କୁ ଦେଖାଇବୁ, ଆଉ ବାଟରେ ଯିବାବେଳେ ଯାହା ସବୁ ଆସୁଛି ଗୋଟେ ଗୋଟି କରି କହିକି ଆପଣଙ୍କୁ ଦେଖାଇବୁ। ଆଉ ଏବେ ଆମେ ପହଞ୍ଚିଲୁ ପୋଡ଼ମାରା ସ୍ଥିତ ହୋଟେଲ ଅନିତା ପାଖରେ। ହୋଟେଲ ଅନିତା ବହୁତ ଭଲ ହୋଟେଲ, ଆସନ୍ତୁ କେବେ ହୋଟେଲକୁ। ଆମ ଏରିଆର ଫେମସ୍ ହୋଟେଲ, ଆଉ ଏ ହୋଟେଲ ହେଉଛି ବୁଡ଼ାମରା ସ୍ଥିତ ଅଞ୍ଚଳରେ ଅଛି। ଆଉ ହୋଟେଲକୁ କେବେ ଆସନ୍ତୁ, ବହୁତ ସୁନ୍ଦର ହୋଟେଲ, ଆମ ଘରଠାରୁ ପ୍ରାୟ 5 କିଲୋମିଟର ଦୂରତା। ବୁଡ଼ାମରା ରେଲୱେ ଷ୍ଟେସନ, ଏଇଠି ଶିବୁ କାକାଙ୍କର ସାଙ୍ଗ ସହିତ ଦେଖା ହେଇଛି, ତ କ'ଣ କଥା ହେବେ? କେଉଁ ଶିବୁ କାକାଙ୍କର ସାଙ୍ଗ ଯିବା କି ନାହିଁ, ରୁମ୍କୁ ଯିବା କହୁଛନ୍ତି ଭାଇ, ତାଙ୍କେ ରୁମ୍କୁ ଯିବେ ଆଉ ଆମେ ଚାଲିଲୁ ଭାଇ। ଆମେ ଏବେ ପହଞ୍ଚିଲୁ ମାରାଙ୍ଗପୁର ପେଟ୍ରୋଲ ପମ୍ପ, ଆଉ ଏଇଠି ପେଟ୍ରୋଲ ପକାଇ ଆଗକୁ ଚାଲିବୁ। ଆଉ ଦେଖିବେ ଆଗରେ ଟୁଲ୍ ଗେଟ୍ ଗୋଟେ ଅଛି, ଏବେ ଆସି ଆମେ ପହଞ୍ଚିଗଲୁ ସେଇ ଟୁଲ୍ ଗେଟ୍ ପାଖରେ। ଆଉ ଟୁଲ୍ ଗେଟ୍ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ, ଟୁଲ୍ ଗେଟ୍ଟି କାର୍ଯ୍ୟକାରୀ ହୋଇଯାଇଛି ଆଉ କାମ ସବୁ ଚାଲିଛି। ଦେଖୁଛନ୍ତି ତ ଟ୍ରକ୍ ଗୋଟେ ଛିଡ଼ା ହେଇଛି। ଏବେ ବର୍ଷା ଛାଡ଼ିବାର ଆଉ ନାଁ ନେଉନାହିଁ, ଘରୁ ବାହାରିଥିଲୁ ଯେମିତି ଝିପିଝିପି ବର୍ଷା, ରାସ୍ତା ସାରା ସେମିତି ଝିପିଝିପି ବର୍ଷା, ଦେଖାଯାଉ କେତେବେଳେ ବର୍ଷା ଛାଡ଼ୁଛି। ବାରିପଦା ହେଉଛି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା, ଆଉ ତା ସହିତ ବାରିପଦା ସହର ହେଉଛି ମୟୂରଭଞ୍ଜର ସବୁଠାରୁ ବଡ଼ ସହର। ଏହି ସହର ଆମ ଗାଁ ଠାରୁ ପ୍ରାୟତଃ 40 କିଲୋମିଟର। ଆଉ ବାରିପଦାରେ ହେଉଛି ଏକ ମୟୂରଭଞ୍ଜବାସୀଙ୍କର ସାହାଯ୍ୟ ଓ ସହଜର ସଂଯୋଗ ସ୍ଥଳ। ଏବେ ଆମେ ପହଞ୍ଚିଲୁ କୁଚେଇ ଛକ ପାଖରେ, ଆଉ ଦେଖୁଛନ୍ତି ତ କୁଚେଇର ନଜାରା ବହୁତ ସୁନ୍ଦର। କୁଚେଇ ଆମ ଏରିଆର ଇଲେକ୍ଟ୍ରିସିଟି ଅଫିସ୍ ନେସ୍କୋ କମ୍ପାନୀର।
ଏ ହେଉଛି କୁଜେଇ ସ୍ଥିତ ଇଲେକ୍ଟ୍ରିସିଟି ଅଫିସ୍। ଆଉ କିଛି ବାଟ ଗଲେ ଆମେ ପହଞ୍ଚିବୁ ବାରିପଦାର ମୁର୍ଗାବାଡ଼ି ଛକ ପାଖରେ। ଆଉ ଚାଲନ୍ତୁ ଦେଖିବା ମୁର୍ଗାବାଡ଼ି। ଆଉ ମୁର୍ଗାବାଡ଼ିକୁ ତ ଜାଣିଛନ୍ତି ବାରିପଦା ସ୍ଥିତ ସବୁ ଲୋକ, ବାରିପଦାବାସୀ, ମୟୂରଭଞ୍ଜବାସୀ ସମସ୍ତେ ଜାଣିଛନ୍ତି। ଆଉ ମୟୂରଭଞ୍ଜରୁ ଯେଉଁମାନେ ଆଉଟସାଇଡ଼୍ ଅଛନ୍ତି ତାଙ୍କୁ ମୁଁ ଜଣାଉଛି ଯେ ମୁର୍ଗାବାଡ଼ି ହେଉଛି ବାରିପଦାର ମୁଖ୍ୟ ଗେଟ୍, ବା ଯେଉଁଟା କୁହନ୍ତି ଏଣ୍ଟ୍ରି ଗେଟ୍ କୁହନ୍ତି। ଏବେ ପହଞ୍ଚିଗଲୁ ମୁର୍ଗାବାଡ଼ି। ଆଉ ମୁର୍ଗାବାଡ଼ି ତ ଜାଣିଛନ୍ତି ବାରିପଦା ବାରିପଦା ବା ମୟୂରଭଞ୍ଜରୁ ଆଉଟସାଇଡ଼୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କହୁଛି ଏ ହେଉଛି ମୁର୍ଗାବାଡ଼ି। ଆମେ ଆସିଛୁ ଛିଡ଼ା। ବାରିପଦା ସହରର ମୁଖ୍ୟ ଆକର୍ଷଣ ହେଉଛି ରଥଯାତ୍ରା। ଆଉ ଏହି ସହରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ମିଳିଛି। ଏହା ଛଡ଼ା ବାରିପଦାରେ ଜଗଦ୍ଧାତ୍ରୀ ମାତାଙ୍କର ପୂଜା, ଯେଉଁ ଜଗଦ୍ଧାତ୍ରୀ ମେଳା ହୁଏ। ଏହିପରି ବାରିପଦାରେ ବହୁତ କିଛି ଅଛି, ଯେମିତିକି ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଙ୍କର ମହାବିଦ୍ୟାଳୟ, ପଣ୍ଡିତ ରଘୁନାଥ ମେଡ଼ିକାଲ କଲେଜ, ସରକାରୀ ହସ୍ପିଟାଲ, ରେଡ଼ିଓ ଷ୍ଟେସନ, ମୟୂରଭଞ୍ଜ ପ୍ରସିଦ୍ଧ ଛଉ ନୃତ୍ୟ ପାଇଁ ସ୍ୱତନ୍ତ୍ର ଛଉ ପଡ଼ିଆ, ସିନେମା ହଲ, ଏହିପରି ଅନେକ କିଛି ଅଛି ଯେଉଁଥିରେକି ବାରିପଦାର ଆଉ ମୟୂରଭଞ୍ଜର ସମସ୍ତ ଜନ ବସତି ସାହାଯ୍ୟ ପାଇଥାନ୍ତି। ଏଠି ଆମେ କିଛି ପିଲାମାନଙ୍କୁ ପଚାରୁଛୁ ପ୍ରିନ୍ସ କଲେଜ କେଉଁଠି ଅଛି ବୋଲି। କଲେଜଟା ତ ବୁଝି ସାହିରେ ଅଛି, ବୁଝି ସାହିରେ ହେଉଛନ୍ତି ଶିବୁ କାକା। ତାଙ୍କ ଚୁଟିକୁ ଦେଖୁଛନ୍ତି, ତାଙ୍କ ଚେହେରା ଟିକେ ଦେଖିଥାନ୍ତୁ। ଏଇଟା ହେଉଛି ତାଙ୍କ କିଚେନ୍ ରୁମ୍, ଏଠି ଆଉ କେହି ରହୁନାହାନ୍ତି। ଯିଏ ନର୍ସିଂ ପଢ଼ିବାକୁ ଚାହୁଁଛି ଏ ବୁକ୍ଟା ତାଙ୍କୁ ଫ୍ରି। ଖାଲି ଆପଣ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବୁ ପ୍ରକାର ଅଛି, ବିଲକୁଲ ଫ୍ରି। ପ୍ରାଇସ୍ କେତେ ଦେଖିଦିଅନ୍ତୁ ଟିକେ। ହଉ, ଯାହାକୁ ଦରକାର ଆପଣ କଣ୍ଟାକ୍ଟ କରନ୍ତୁ। ହେଉଛି ବାରିପଦାର ଏଣ୍ଟ୍ରି ପଏଣ୍ଟ। ବାଏ ବାଏ ବାରିପଦା, ଆମେ ଚାଲିଲୁ ଘରକୁ, ଆସି ପହଞ୍ଚିଲୁ ଖୋଲିବା। ଆଉ ଠିକ୍ ଏବେ ଏଇଟା ପଇସା।
ସେସନ୍ ହେଲା। आसी आम पहुँची गलु धामुड़ी सर हाईस्कल आठ दर्ष सिक्स क्लास सिक्स आ सेवेन पढ़ी आठ हाईस्कल अच्छे जानते सब आठ बयज आ गर्ल्स मान हॉस्टल रही आई भाया भिड देखापी आम चैनल नमस्ते ओडिशा को सब्सक्राइब करूँ।